ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲା ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗରିବ, ମାନସିକ ବିକାରଗ୍ରସ୍ତ, ଅଭାବୀ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଅନନ୍ୟା ଫାଉଣ୍ଡେସନ ତରଫରୁ ଓଡ଼ଗାଁଠାରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କର ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ସଫାସୁତୁରା କରାଇ ନୂଆ ପୋଷାକ ପ୍ରଦାନ କରିବା ସହିତ କିଛି ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଶୁତୋଷ ଦାସ ପରିଚାଳନା କରିଥିବା ବେଳେ ଦିଲ୍ଲୀପ ସୁରେଶ ଓ ନକୁଳ ପ୍ରମୁଖ ସହଯୋଗ କରିଥିଲେ। ନୟାଗଡ଼ରୁ ସୁରେଶ ସାଥୁଆଙ୍କ ରିପୋର୍ଟ, ଟ୍ରାଫିକ୍ ଟିଭି ଓଡ଼ିଶା।